ହାଏ ହ୍ୟାଲୋ ସାଙ୍ଗମାନେ, ଆପଣଙ୍କ ଗାଁରେ କ'ଣ କେମିତି ଥଣ୍ଡା ହେଉଛି? ଆମ ଗାଁରେ ତ ବହୁତ ଜୋରସେ ଥଣ୍ଡା ହେଉଛି। ଏମିତିକି ବି ସକାଳୁ ଉଠିବା ପାଇଁ ବହୁତ ଶୀତ ଲାଗୁଛି, ଉଠି ବି ହେଉନାହିଁ। ସକାଳୁ ଉଠି ଗାଧୁଆ ପାଧୁଆ ସାରିବାକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଟିକେ ଲେଟ୍ କରିକି ଆଜି ବି ଗାଧୋଇଛି। ଲେଟ୍ କରି ଗାଧୋଇ ଆସିଲା ପରେ ଦେଖିଲା ବେଳକୁ ଭାତ ବସାଇବା ପାଇଁ ଆମର ହାଣ୍ଡିରେ ଆଜି ଚାଉଳ ନଥିଲା। ମୋ ଚାଉଳ ମୋ ସ୍ୱାମୀଙ୍କୁ କହିଲି ସେ ବସ୍ତାରୁ ଟିକେ ଖୋଲିଦେବା ପାଇଁ। ମୋ ସ୍ୱାମୀ ବସ୍ତାରୁ ବି ଚାଉଳ ଖୋଲିଦେଲେ। ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲ୍କୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ, ମୋ ଚ୍ୟାନେଲ୍କୁ ଟିକେ ଆଗକୁ ନେବେ। ତାପରେ ଆମର ଚାଉଳ ସବୁ ହାଣ୍ଡିକି ସବୁ ମୋ ସ୍ୱାମୀ ଖୋଲିଦେଲେ। ତାପରେ ମୁଁ ଘରକୁ ପଳେଇଲି କାମ। ଦେଖିଲା ବେଳକୁ ଦୁଆର ମୋର ଟିକେ ବି ଖରା ନାହିଁ। ଖରା କେଉଁଠି ଆସିବ? ତାପରେ ମୋ ପୁଅ ଆସିଗଲା ଟିଉସନରୁ। ତା ବାପାଙ୍କୁ କହିଲି, ତମେ ଟିକେ ଚାଉଳ ବସ୍ତାଟା ଉପରକୁ ରଖିଦିଅ, ରଖିଦିଅ, ମୁଁ ଯାଉଛି ଟିକେ ଦେଖେ କେଉଁଠି ଖରା ଅଛି। ତଥାପି ଯାଇକି ବାରଣ୍ଡାର ଉପରେ ଠିଆ ହେଲି, ଟିକେ ବି ଖରା ନାହିଁ। ତାପରେ ମୁଁ କ'ଣ କଲି ନା, ମୋ ସ୍ୱାମୀଙ୍କୁ କହିଲି, ତମେ ବାନ୍ଧି ଦେଇକି ତମେ ଟିକେ ଯାଅ। ମୋ ସ୍ୱାମୀଙ୍କୁ କହିଲି, ତମେ ସବୁ ବାନ୍ଧି ଦିଅ, ବାନ୍ଧି ଦେଇକି ରଖିଦେଇକି ତମେ ତମ କାମରେ ଯାଅ। ତାପରେ ଦେଖିଲା ବେଳକୁ ମୋ ପୁଅ କ'ଣ କଲା ନା, ଗୋଟେ ଚାହା ଗ୍ଲାସ୍ ନେଇ ଆସିଛି। ମୁଁ କହିଲି, ବାବୁ, ମୋତେ ଟିକେ ଦେ। ମୋ ପୁଅ ମୋତେ ନ ଦେଇକି ଡାଇରେକ୍ଟ ନେଇକି ପଳେଇଲା ତା ମା ପାଖକୁ, ମାନେ ଦୋକାନକୁ। ଇଏ ଦେଖ, ମୋର ସାନ ପୁଅ ମାରିବା ପାଇଁ ପଳଉଛି। ବଡ଼ ଲୋକଙ୍କୁ ବି ସେ ମାନୁନି। ଏତେ ବିଛୁଆତି, କିଏ କ'ଣ କହିଲା ଚାଲି ଯାଉଛି ତାଙ୍କୁ ମାରିବା ପାଇଁ। ଗୋଟେ ହାତରେ ଗୋଟେ ରଡ଼୍ ବି ଧରିଛି। ତାକୁ ଯେ କଥା ବି କହି ହେଉନି, ଏତେ ଦୁଷ୍ଟ ଦେଖନ୍ତୁ। ତାପରେ ସେ ଅଙ୍ଗନବାଡ଼ିରୁ ଆସିଗଲା। ତାର ଆଜି ନୂଆ ସୁଇଟର ଆଉ